କ'ଣ ଭୁଲ ଥିଲା ତାର ଜନ୍ମ ନେବାରେ, ନା ଭୁଲ ଥିଲା ତା ପରିବାର ଛୋଟ ଜାତିର ହେବାରେ? କେବେ କେଉଁ କାର୍ଯ୍ୟାଳୟରେ ଅପମାନ ସହିବା ତ କେବେ କେଉଁ ସ୍ଥାନରେ ଉଚ୍ଚ ନୀଚର ଭେଦଭାବ ଦେଖିବା, କେବେ ନୀରବ ରହିବାକୁ ବାଧ୍ୟ ହେବା, କେବେ କାହିଁ ଜନ୍ମ ନେଲି ବୋଲି ଭାବି ଭାବି ନିଜ ପାଇଁ ନିଜେ ଘୃଣା ନେଇ ଚାଲିବା, କେବେ ନିଜ ନାମରେ ସମ୍ବୋଧିତ ନ ହୋଇ ଏ ଡ୍ୟାସ୍ ଜାତି ବୋଲି ଚିହ୍ନଟ ହେବା, ନିଜ ପରିଚୟ ଛାଡ଼ି ଦେଇ ଜାତିର ନାଁରେ ବଞ୍ଚିବା, ଏ କ'ଣ ତାର ଅପରାଧ ଥିଲା କି? ବହୁତ ଗରିବରେ ପାଠ ପଢ଼ି ସାରା ରାତି ଅନିଦ୍ରା ରହି ଯେବେ ସରକାରୀ ଚାକିରି ତାକୁ ମିଳିଲା, ତାକୁ ପୁଣି ଶୁଣିବାକୁ ପଡ଼ିଲା, "ତୁ କୋଟାରେ ପାଇଛୁ କି?" ସବୁ ସ୍ଥାନରେ ହାରି ହାରି ଶେଷରେ ସେ ପ୍ରେମରେ ବି ହାରିଗଲା। ଭଲ ପାଇବା ଥିଲା ସତ, ଇଚ୍ଛା ଥିଲା ପବିତ୍ର, କିନ୍ତୁ ପ୍ରଶ୍ନ ଆସିଲା, "କହ, ତୁ କେଉଁ ଜାତିର?" ପ୍ରେମ ବଞ୍ଚି ରହିଗଲା ସେ ହୃଦୟରେ, କିନ୍ତୁ ହୃଦୟ ମରିଗଲା ସେ ଜାତି ଗୋତ୍ର ଭେଦ ଭାବରେ। ରାମ ଖାଇଥିଲେ ଶବରୀ ହାତର ଫଳ, ଏକଥା ତ ପୁରାଣ ବର୍ଣ୍ଣିତ କେଉଁ ଏକ କାହାଣୀରେ। ଗାନ୍ଧୀ, ଗୋପବନ୍ଧୁ ପରି କେତେ ମହାପୁରୁଷ ମଣିଷ ମନରୁ ଜାତିକୁ ମାରିବାକୁ କରିଥିଲେ ଯେଉଁ ଚେଷ୍ଟା, ସେସବୁ ତ ଏବେ ପୁରୁଣା ଇତିହାସରେ। ଅସଲ ଦୁନିଆରେ ଏ ସବୁ କାଲି ଥିଲା, ଆଜି ଅଛି, ଆଗକୁ ବି ରହିବ। ଏସବୁ ଉଚ୍ଚ ନୀଚ ଦେଖେଇବାର ଏକ ମାଧ୍ୟମରେ। ତାହେଲେ କୁହ, ଏଥର ଦୋଷ କାହାର? ଦୋଷ କ'ଣ ଜନ୍ମର, ନା ଦୋଷ ଜାତିର, ନା ଦୋଷ ସମାଜରେ ଥିବା ସେ ନିରବତାର?